ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆଉ ଗୋଟିଏ ବିବାଦୀୟ ବୟାନ ଦେଇ ସାମ୍ନାକୁ ଆସିଛନ୍ତି। ସେ କହନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ। ହେଲେ ତାଙ୍କର ଏହି ମନ୍ତବ୍ୟରେ, ଏହି ଟିପ୍ପଣୀରେ କୌଣସି ଐତିହାସିକ ସତ୍ୟତା ନାହିଁ, କୌଣସି ଭୌଗୋଳିକ ପ୍ରମାଣ ନାହିଁ ବା କୌଣସି ପ୍ରକାର ଯଥାର୍ଥତା ପ୍ରମାଣ ନାହିଁ ବା କୌଣସି ବାଇବେଲୀୟ ଇତିହାସର ସୂଚନା ନାହିଁ, ପ୍ରମାଣ ନାହିଁ ବା ସତ୍ୟତା ନାହିଁ। ସେ କହୁ କହୁ କହିଦେଇଛନ୍ତି, ଯେମିତି କଥାରେ କହନ୍ତି, ମାରୁ ମାରୁ ମହାପାତ୍ର। ତେଣୁ ସେ ଏମିତି ବିବାଦୀୟ ବୟାନ ଦେବାର ଅର୍ଥ କ'ଣ? ଆଉ ତାଙ୍କର ଏଇ ବିବାଦୀୟ ବୟାନ କେବଳ ଆତ୍ମିକ ଉପରେ ନିର୍ଭର କରୁଛି ତାହା ନୁହଁ, ଏହା ଗୋଟିଏ ରାଜନୈତିକ ପ୍ରସଙ୍ଗକୁ କେନ୍ଦ୍ର କରି ଗୋଟିଏ ଗୂଢ଼ ଗୁପ୍ତ ରହସ୍ୟ ନେଇ ସେ ବିବାଦୀୟ ମାନେ ମନ୍ତବ୍ୟ ବା ଟିପ୍ପଣୀ ପ୍ରଦାନ କରିଛନ୍ତି। ଏହା ମୋର ଗୋଟେ କଳ୍ପନା। ତ ଯାହା ହେଉନା କାହିଁକି, ସେ ଯେମିତି ଟିପ୍ପଣୀ ବି ଦିଅନ୍ତୁ ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ ବୋଲି, କିନ୍ତୁ ସେ ନିଜେ ହିନ୍ଦୁ ଶବ୍ଦ ବିଷୟରେ ଅଜ୍ଞ ଅଟନ୍ତି। ଏହି ହିନ୍ଦୁ ଶବ୍ଦ କେବେଠାରୁ ପ୍ରଚଳିତ ହେଲା, ହିନ୍ଦୁର ଆକ୍ଷରିକ ଅର୍ଥ କ'ଣ, ହିନ୍ଦୁ ଶବ୍ଦକୁ କେବେ ଧର୍ମରେ ଯୋଡ଼ି ଦିଆଗଲା, ଆଉ ହିନ୍ଦୁ ଶବ୍ଦ କାହାକୁ ଆକ୍ଷେପ କରି, ଲକ୍ଷ୍ୟ କରି ହିନ୍ଦୁ ଧର୍ମାବଲମ୍ବୀ ବୋଲି କୁହାଯାଇଛି, ତେଣୁ ଏହି ବିଷୟରେ ମଧ୍ୟ ସେ ଅଜ୍ଞ ଅଟନ୍ତି। ଆଉ ଗୋଟିଏ କଥା ମୁଁ କହେ ଯେ ବ୍ରାହ୍ମଣ ଧର୍ମର କୌଣସି ବେଦ, ଗୀତା, ଭାଗବତ, ପୁରାଣ, ଶ୍ରୁତି, ସଂହିତା ବା ସଂସ୍କୃତର ଗ୍ରନ୍ଥ ଗୁଡ଼ିକରେ ହିନ୍ଦୁ ଶବ୍ଦର ଉଲ୍ଲେଖ ନାହିଁ। ଆହୁରି ଭାରତର ସମ୍ବିଧାନରେ ମଧ୍ୟ ଡକ୍ଟର ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମର ଉଲ୍ଲେଖ କରିନାହାନ୍ତି, କରିଛନ୍ତି ସେକୁଲାରିଜମ୍। ତେଣୁ ସେକୁଲାରିଜମ୍ ସେ କରିଛନ୍ତି। ତେଣୁ ଭାରତରେ ଯେଉଁ ସମ୍ବିଧାନ ଗଠନ କରିଥିଲେ ବାବା ସାହେବ ଆମ୍ବେଦକର, 41, 42 ଆଉ 43 ଅନୁଚ୍ଛେଦରେ ମଧ୍ୟ ST, SC, OBC ମାନେ ହିନ୍ଦୁ ଥିଲେ ବୋଲି ଉଲ୍ଲେଖ ନାହିଁ। ଏମାନଙ୍କୁ ଦଳିତ, ନିଷ୍ପେଷିତ, ଅସ୍ପୃଶ୍ୟ, ଦ୍ରାବିଡ଼, ଅନାର୍ଯ୍ୟ ଭାବରେ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ଉଲ୍ଲେଖ କରାଯାଇଅଛି। ତେଣୁ କେଉଁ ସତ୍ୟତାକୁ ଆଧାର କରି ନିଶ୍ଚଳାନନ୍ଦ ସରସ୍ୱତୀ ଏହି ମନ୍ତବ୍ୟ ପ୍ରଦାନ କଲେ? ସେ ବୋଧହୁଏ ସମ୍ବିଧାନ ମଧ୍ୟ ପଢ଼ିନଥିବେ। ତ ଯାହା ହେଉନା କାହିଁକି, ଯଦି ST, SC, OBC ମାନେ ହିନ୍ଦୁ ନୁହନ୍ତି, ବରଂ ଏହି ଭାରତ ଦେଶର ମୂଳ ନିବାସୀ ଅଟନ୍ତି, ସେମାନେ ଯଦି ହିନ୍ଦୁ ନୁହନ୍ତି, ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ନିଜକୁ ହିନ୍ଦୁ ନାଗରିକ ଭାବରେ କେମିତି ଘୋଷଣା କରିବେ? ତେଣୁ ମୁଁ କହେ ଯେ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବୟାନଟା ଭିତ୍ତିହୀନ, ପ୍ରମାଣ ବିହୀନ ଆଉ ସତ୍ୟତା ବି ବିହୀନ। ତେଣୁ ଏହା ସେ କହୁ କହୁ କହିଦେଇଛନ୍ତି। ତେଣୁ ସେ ହିନ୍ଦୁ ଧର୍ମ, ହିନ୍ଦୁ ଶବ୍ଦ, ହିନ୍ଦୁର ଆକ୍ଷରିକ ବିଷୟରେ, ଅର୍ଥ ବିଷୟରେ ମଧ୍ୟ ଅଜ୍ଞ ଅଟନ୍ତି। ଏହି ପରିପ୍ରେକ୍ଷୀରେ ମୋତେ ଗୋଟିଏ କଥା ମନେ ପଡ଼େ, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ କଥା। ସେ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥଟିଏ ଲେଖିଛନ୍ତି। ସେ ଗ୍ରନ୍ଥ ମୁଁ ପାଠ କରୁଥିଲି। ସେ ଉଲ୍ଲେଖ କରନ୍ତି ଯେ ସେ ହିନ୍ଦୁ ଧର୍ମ ସ୍ଥାପନ କରିନଥିଲେ, ସେ ବୈଦିକ ଧର୍ମ ସ୍ଥାପନ କରିଥିଲେ। ସେ ହିନ୍ଦୁ ସମାଜ ସ୍ଥାପନ କରିନଥିଲେ, ସେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ। ସେ ହିନ୍ଦୁର ସତ୍ୟତା ଆଉ ମହତ୍ଵ ଆଉ ହିନ୍ଦୁର ପ୍ରକୃତ ଅର୍ଥ ଉତ୍ତମ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ଜାଣନ୍ତି। ତେଣୁ ସେ ସେଇ ଶବ୍ଦକୁ ପ୍ରୟୋଗ କରିନାହାନ୍ତି ବା ବ୍ୟବହାର ବି କରିନାହାନ୍ତି, ଏହା ମୁଁ ମନେ କରେ। ଆଉ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଡିସ୍କଭରି ଅଫ୍ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ବହିରେ ସେ ଉଲ୍ଲେଖ କରନ୍ତି। କ'ଣ କରନ୍ତି? The Discovery of Pandit Jawaharlal Nehru, page number 74 ଆଉ 75 ମୁଁ ଉଲ୍ଲେଖ କରୁଥିଲି। ସେ କହନ୍ତି ଯେ the word Hindu can be earliest traced to a Source, a tantric in 8th century, and it was used initially to describe people. It was never used to describe a religion. ମାନେ ଏହା ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଗୋଟେ ଅଞ୍ଚଳର ଲୋକଙ୍କୁ ସୂଚାଉଛି, ଏହା କୌଣସି ଧର୍ମକୁ ସୂଚାଏ ନାହିଁ। ଏହା ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର Discovery of Pandit Jawaharlal Nehru, page number 74 75ରେ ସେ ଲେଖନ୍ତି। ଆଉ ସ୍ୱାମୀ ବିବେକାନନ୍ଦ ମଧ୍ୟ ଏହି ପରିପ୍ରେକ୍ଷୀରେ କହନ୍ତି, ମୁଁ ଲେଖୁଥିଲି, Swami Vivekananda says on the word of Hindu, "The word Hindu is a misnomer." Misnomer. ତେଣୁ ଯାହା ହେଉନା କାହିଁକି, ଏହି ସଂକ୍ଷିପ୍ତ ସୂଚନାରେ ମୁଁ ହିନ୍ଦୁର ଗୋଟିଏ ଆକ୍ଷରିକ ଅର୍ଥ ମଧ୍ୟ କହୁଛି। ଆଉ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଏହାର ପୁଙ୍ଖାନୁପୁଙ୍ଖ ସତ୍ୟତା, ପୁଙ୍ଖାନୁପୁଙ୍ଖ ବିଷୟ ହିନ୍ଦୁତ୍ୱ ବିଷୟରେ ମୁଁ କହିବାକୁ ଚାହେଁ। Thank you.